ହାଇ, ହ୍ୟାଲୋ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦିନ ଆସିକି 12ଟା 12:30 ପାଖାପାଖି ହେଲାଣି। ପାଗ ବି ପୁରା ଆଜି ଖୋଲି ସାରିଛି, ଦେଖିପାରୁଥିବେ, ଖରା ଫରା ହେଉଛି। ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି ଖେଳ ଦେଖିବା ପାଇଁ। ଆଜି ଆମେ ସମସ୍ତେ ମିଶିକି ଯିବୁ। ଚାଲନ୍ତୁ ଯିବା ସେଠିକି। ମୋତେ ଫୋନ୍ କରିଦେଇକି ଲକି ଏଠିକି ଆସିନି। ଏଠି ଖାଲି ସିପିଏଜ, ଲାଡୁ ଆଉ ସୋମୁଆଦା ବସିଛନ୍ତି। ସମସ୍ତେ ମିଶିକି ଯିବୁ ଆମେ। ସବୁ ଆସିସାରିଲା ପରେ ଆମେ ସବୁ ବାହାରିକି ଆସିସାରିଲୁଣି। ମୋ ଗାଡ଼ିରେ ଖାଲି ଭୋଳାର ମୋର ଯାଉଛୁ। ଆସିକି ଆମେ ପହଞ୍ଚିଗଲୁ ରିଷିପୁରରେ ଆଉ ଲକିର ସିପିଏଜର ବସିକି କଥା ହେଉଛନ୍ତି। ସେପଟେ ଖେଳ ବି ହେଉଛି। ଏପଟେ ଓଡ଼ିଶା ଟେନିସ୍ ଜଗତର ଡନ୍, ଯିଏକି ବିଶ୍ୱରଞ୍ଜନ ସାହୁ, ତାଙ୍କୁ ଦେଖିବା ପାଇଁ ଖାସ୍ ଆମେ ଆଇଛୁ ଏଠିକି। ଏଠି ଶ୍ରୀନିବାସ ଭାଇ ଠିଆ ହେଇଛନ୍ତି। ଜେଜ ଆମର ଖାଲି ଭାବୁଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, "ଆଉ ଜେଜ, ତମେ କ'ଣ ଭାବୁଛ?" ଜେଜ କହୁଛନ୍ତି, "ଆଉ ସେଠି ଶ୍ରୀନିବାସ ଠିଆ ହେଇଛି, ଆଉ ମୁଁ ତା ସାଙ୍ଗରେ ଯାଇକି କେମିତି ଫଟୋ ଉଠେଇମି, ତୁ କହନି।" ଏଠି ଫାଇନାଲ୍ ସରିଲା। ଏମ୍ ଏମ୍ ସି ସି ନିକିରାଇ ମ୍ୟାଚ୍ ଜିତିଲା। ସେପଟେ ମୋତେ ଜେଜ ପୁରା ରଖେଇ ଦେଉନି, ଆଉ ତୁ ଚାଲ ମୋର ଗୋଟେ